ଆଜି ନଡ଼ିଆର ଗୋଟେ ରେସିପି ତିଆରି କରିବା। ନଡ଼ିଆର ବିଭିନ୍ନ ପ୍ରକାର ରେସିପି ଆପଣମାନେ ଦେଖିଥିବେ, ଯେମିତିକି ମିଠା ଜିନିଷ ହେଉ, ବିଭିନ୍ନ ପ୍ରକାର ସୁଇଟ୍ ଡିଶ୍, ଆଉ ନଡ଼ିଆର ଯେଉଁ କୋକୋନଟ୍ ମିଲ୍କ, ସେଥିରେ ବି ବିଭିନ୍ନ ପ୍ରକାର ରେସିପି ହୁଏ। ଆଉ ସେମିତି ମୁଁ ବି ଆଜି ଗୋଟେ ରେସିପି ତିଆରି କରିଛି, ନଡ଼ିଆକୁ ବଡ଼ା ବନେଇବି। ସେଥିପାଇଁ ମୁଁ ଏଇଠି ନେଇଛି ନଡ଼ିଆକୁ ଛୋଟ ଛୋଟ କାଟି ଦେଇଛି, ଗୋଟେ ନଡ଼ିଆ ଆଉ ଗୋଟେ କପ୍ ଚାଉଳ। ଏଠି ଅଳ୍ପ ଅଳ୍ପ କରିକି ତାକୁ ପ୍ରଥମ ବାଟିଦେବି। ବାଟି ଦେଲା ପରେ ତାକୁ ଆମେ ବଡ଼ା ତିଆରି କରିବା। ଗୋଟେ ସ୍ମୁଥ୍ ଏକଦମ ଚିକଣ ହେବ ବ୍ୟାଟରଟା, ଆଉ ସେ ତାପରେ ଆମେ ବଡ଼ା ତିଆରି କରିବା। ଏଠି ଅଳ୍ପ ଟିକେ ପାଣି ଦେଇକି ମୁଁ ପୁରା ସ୍ମୁଥ୍ ହେଇଛି, ଏମିତି ଚିକଣ କରିକି ବ୍ୟାଟରଟା ମୁଁ ବାଟି ଦେଇଛି। ତାପରେ ଏଠି ଷ୍ଟିମ୍ ଦେବା ପାଇଁ ପାଣିକୁ ଏଠି ଗରମ କରିଦେଇଛି। ଗରମ କଲା ପରେ ଆମେ ଗୋଟେ ଜାଗାରେ ବ୍ୟାଟରଟା ଢାଳିକି ଷ୍ଟିମ୍ ଦେବା। ଏଠି ମୁଁ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେଇଛି ଆଉ ଗୋଟେ ଟି ସ୍ପୁନ୍ ଦେଇଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଲେ ଟିକେ ଆମର ସଫ୍ଟ ହେବ ବଡ଼ାଟା। ସୋଡ଼ା ଅଳ୍ପ ଟିକେ, ଏଠି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଏଠି ସଲ୍ଟ ଟିକେ ଦେଇଛି ମୁଁ, କିନ୍ତୁ ସେଟା ମୁଁ ଦେଖେଇ ପାରିନି, ସେତେବେଳେ କ୍ୟାମେରା ଅଫ୍ ହେଇଯାଇଥିଲା। ତ ସଲ୍ଟ ଗୋଟେ ଚାମଚ ପକେଇଛି। ଆଉ ଏଠି ତାକୁ ଭଲ ଭାବରେ ଫେଣ୍ଟି ଦେଇକି ଏମିତି ଗୋଟେ ଜାଗାରେ ଅଏଲ୍ ସ୍ପ୍ରେଡ଼୍ କରିକି ଏମିତି ଷ୍ଟିମ୍ ଦେଇଦେବି। ଷ୍ଟିମ୍ ଦେଇଦେଲା ପରେ 15 ମିନିଟ୍ ସେଟା ଥଣ୍ଡା ହେଇଗଲା ପରେ ତାକୁ ଏମିତି ଛୋଟ ଛୋଟ କରିକି ଯେକୌଣସି ସେପ୍ରେ କାଟିକି ତାକୁ ଏଠି ମୁଁ ପନିର ଭଳିଆ ଛୋଟ ଛୋଟ କାଟି ଦେଇଛି। କାଟିଲା ପରେ ତାକୁ ପୁରା ବଡ଼ା ବଡ଼ା ଏମିତି ସଫ୍ଟ ହେଇଛି। ଏମିତି ସବୁକୁ ଏମିତି କାଟିଦେବି ପନିର ଭଳିଆ। ତାକୁ ତେଲରେ ଦେଇକି ଭଜା ହେବ। ଭଜା ସରିଲା ପରେ ଗ୍ରେଭି ତିଆରି କରିବା। ଏଠି ମୁଁ ସବୁକୁ କାଟି ଦେଇଛି ଯେମିତି ପନିର କାଟା ହୁଏ ପିସେସ୍ ଭଳିଆ। ଆଉ ତାକୁ ଏଠି ସୋରିଷ ତେଲରେ ସବୁ ବଡ଼ାକୁ ଭାଜିଦେବି। ଡିପ୍ ଫ୍ରାଏ ବି କରିହେବ, ମୁଁ ଏମିତି ଅଳ୍ପ ତେଲରେ ଭଜା ଭଜା କରିଦେଇଛି। ଯେମିତିକି ବଡ଼ା ସାଧାରଣତଃ ତାୱାରେ ଭଜା ହୁଏ ସେମିତି ଭାଜି ଦେଇଛି। ସୋରିଷ ତେଲରେ କଲେ ତରକାରୀଟା ବେଶୀ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଠି ସୋରିଷ ତେଲରେ ତରକାରୀ ତିଆରି କଲି। ଏଠି ବଡ଼ା ବଡ଼ା ଆମର ପୁରା ଭାଜି ହେଇଛି। ଭାଜି ହେଲା ପରେ ଏଇନା ଗ୍ରେଭି ତିଆରି କରିବା। ବଡ଼ା ମୋର ପୁରା ଭଜା ହେଇଯାଇଛି ଯେମିତି ଭାଜିବା କଥା, ଆଉ ହାଲକା ଭାଜିଛି ମୁଁ, ବେଶୀ ଡିପ୍ ଫ୍ରାଏ କରିନି। ଡିପ୍ ଫ୍ରାଏ କଲେ ବି ଭଲ ଲାଗିବ। ନଡ଼ିଆର ଯେକୌଣସି ଜିନିଷ ବଡ଼ା ହେଉ, ନଡ଼ିଆ ମାନେ କୋକୋନଟ୍ ମିଲ୍କରେ ବି ତରକାରୀ ବହୁତ ଟେଷ୍ଟ ଲାଗେ। ଆଉ ଏଠି ମୁଁ ଗୋଟେ ପିଆଜ ପକେଇଛି, ତାକୁ ଭାଜିଦେଲା ପରେ ଲଙ୍କା ଗୁଣ୍ଡ ପକେଇକି ଟିକେ ଭାଜି ଦେଇଛି। ଭାଜିଦେଲା ପରେ ଏଠି ଅଦା ରସୁଣ ଆଉ ପିଆଜ ପକେଇକି ଯେଉଁ ବଟା ମସଲା ରଖିଥିଲି ତାକୁ ମୁଁ ଏଠି 1.5 ଚାମଚ ପକେଇକି ଭଲ ଭାବରେ କଷିଦେଲି। କଷିଦେଲା ପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ଏଠି ବଢ଼ିଆ ସେ ଭାଜି ଦେଇଛି। ଭାଜିଦେଲା ପରେ ମସଲାଟା ଏମିତି ପୋଡ଼ି ନଯିବ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଏଠି ତାକୁ ଭଲସେ ଏଇଠି ମସଲାଟାକୁ କଷି ଦେଇଛି। କଷିଦେଲା ପରେ ଏଇଠି ଯେଉଁ ଟମାଟୋ 2ଟା ମୁଁ ପେଷିକି ରଖିଥିଲି, ଆଉ ଟମାଟୋରେ ମୁଁ 2ଟା କାଜୁ ବି ଆଡ଼୍ କରିଥିଲି। କାଜୁ ପକେଇକି ସେଟାକୁ ଭଲ ଭାବରେ ଆମର ଟମାଟୋ ପେଷ୍ଟଟା ବି ଏଇଠି ଭାଜି ହେଇଛି। ଭାଜି ହେଇଗଲା ପରେ ଏଠି 1 ଚାମଚ ଘିଅ ଦେଇଛି। ବଡ଼ା, କୋକୋନଟ୍ ବଡ଼ା, ଯେଉଁ ନଡ଼ିଆ ବଡ଼ା ତରକାରୀରେ ଅଳ୍ପ ଟିକେ ଘିଅ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ଘିଅ 1 ଚାମଚ ଦେଇକି ମୁଁ ଏଠି ଭାଜିଦେଲା ପରେ ମସଲା ଆମ ଟିକେ ପାଣି ଦେଇଛି, ଯେତିକି ମାନେ ଗ୍ରେଭି ନା ତ ବେଶୀ ବହଳିଆ ହେବ ନା ପାଣିଆ ହେବ, ମାନେ ଠିକ୍ ଭାବରେ ଯେମିତି ଗ୍ରେଭିଟା ହେବ, ପନିର ତରକାରୀ ଯେମିତି ହୁଏ ସେମିତି। ଏଠି ପାଣି ପକାଇକି ଲୁଣ ଦେଇଦେଇଛି, ଯେମିତି ଟେଷ୍ଟ ଦରକାର। ଆଉ ଏଠି ସବୁ ପାଣି ଫୁଟିଗଲା ପରେ ଆମର ମୁଁ ସେଠି ବଡ଼ା ଗୁଡ଼ା ଯେଉଁ ଭାଜିକି ରଖିଥିଲି ପକାଇ ଦେଇଛି। 10 ମିନିଟ୍ ଏମିତି ସିମ୍ରେ ଢାଙ୍କିକି ରଖିଦେଲା ପରେ ସବୁ ଯାହା ମସଲା ଥିବ ତାକୁ ସବୁ ଏବଜର୍ବ କରିନେବ। ତାପରେ ଏଠି ଗରମ ମସଲା ଆଡ଼୍ କରିଦେଇଛି। ଗରମ ମସଲା ଆଡ଼୍ କଲା ପରେ 1 ମିନିଟ୍ ପାଇଁ ମୁଁ ଢାଙ୍କିକି ରଖିଦେଇଥିଲି। ବର୍ତ୍ତମାନ ଆମର ନଡ଼ିଆ ବଡ଼ାର ତରକାରୀ ପୁରାପୁରି ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ପନିର ଭଳିଆ ଦେଖାହେଉଛି ଆଉ ବହୁତ ଟେଷ୍ଟ ବି ଲାଗେ ନଡ଼ିଆ ବଡ଼ା ତରକାରୀ। ଦେଖନ୍ତୁ କେମିତି ସଫ୍ଟ ହେଇଛି। ରେଡ଼ି ହେଇଗଲା ଆମ ନଡ଼ିଆ